ଶୁଣିଲାନି ପ୍ରଶାସନ, ଗାଁକୁ ବାଉଁଶ ପୋଲର ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ନଥିବାରୁ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଥିଲେ 20 ପଞ୍ଚାୟତ ବାସିନ୍ଦା। ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଫଳରେ ନିଜ ଗାଁ ପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତ ସର୍ତ୍ତାଗୁଡ଼ା ନିକଟସ୍ଥ ଡକାଙ୍ଗି ଗ୍ରାମ ଦେଇ ପ୍ରବାହିତ ହେଉଛି ସଲୁଙ୍କି ନଦୀ। ଏହି ପଞ୍ଚାୟତର 20 ଖଣ୍ଡ ଗାଁ ଲୋକେ ଏହି ନଦୀ ପାର ହୋଇ ପଞ୍ଚାୟତକୁ ଆସନ୍ତି। ଏହାସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ରୋଗୀଙ୍କ ସେବା ପାଇଁ ଫୁଲବାଣୀ ସହର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସଲୁଙ୍କି ନଦୀରେ ସ୍ଥାୟୀ ପୋଲଟିଏ ନଥିବାରୁ ପଣସ ପଦର ଦେଇ 15-17 କିଲୋମିଟର ରାସ୍ତାରେ ଯାତାୟତ କରିବାକୁ ପଡ଼ିଥାଏ ଏମାନଙ୍କୁ। ତେଣୁ ଶୀତ ଋତୁରେ ଗ୍ରାମବାସୀ ଘର ଘର ଚାନ୍ଦା ଆଦାୟ କରି ନିଜ ଉଦ୍ୟମରେ କାଠ ପୋଲ ନିର୍ମାଣ କରିଥାନ୍ତି ଏବଂ ଯାତାୟତ କରିଥାନ୍ତି। ଏଇ କାଠ ପୋଲ ଆମେ ଦୀର୍ଘ 20-22 ବର୍ଷ ହେଲା ତିଆରି କରି ଚାଲିଛୁ, କିନ୍ତୁ ଉପରସ୍ଥ କୌଣସି କର୍ମକରକୁ ଆମେ ଲିଖିତ ଆକାରରେ ଚିଠି ବାଦରେ ଆମେ ଜଣେଇଲେ ମଧ୍ୟ କୌଣସି ଲୋକ ଆମର କଥାକୁ ଶୁଣୁନାହାନ୍ତି। ଆମେ ଏଇ ପୋଲ ପାଇଁ ବୋଲି ଆଜକୁ ପ୍ରାୟ 30 ବର୍ଷ ହେଲାଣି ସରକାର ସହ ଯୋଗାଯୋଗ କରୁଛୁ, ହେଲେ ଆମର କଥା କିଛି ବୁଝୁନାହାନ୍ତି ସରକାର। ଯେହେତୁ ଆମେ ଏ ପୋଲ ଉପରେ ଯିବା ଆସିବା ହେଉଛୁ, ପୋଲ ପାଇଁ ବୋଲି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ତ ପ୍ରତ୍ୟେକ ଜିନିଷ ସବୁ ଫୁଲବାଣୀ ପଟେ ରହିଗଲା ନା, ଯାହା ବିକା କିଣା ଜିନିଷ ସବୁ ଫୁଲବାଣୀ। ତାପରେ ପଞ୍ଚାୟତ ବି ତୋଡ଼ିପାଜୁ ରହିଯାଉଛି, ନଦୀ ପଟେ ଆମ ଗାଁ, ନଦୀ ଆରପଟେ ତୋଡ଼ିପାଜୁ ରହିଯାଉଛି। ସେଥିପାଇଁ ଆମେ ଚାଷ କରିପାରୁନି କି ଆମର ଗାଁର ସୁବିଧା ବି କିଛି ହେଉନି। ଏଇ ନଦୀ ଯୋଗୁଁ ଏକା ଆମେ ଏଭଳିଆ ସମସ୍ୟା ହେଉଛୁ। ତାପରେ ପ୍ରତ୍ୟେକ ବର୍ଷ କାଠ ପୋଲଟା ତିଆରି କରୁଛୁ ଯିବା ଆସିବା ପାଇଁ, ଆଉ ସେଥିପାଇଁ ପ୍ରତ୍ୟେକ ବର୍ଷ କାଠ ପୋଲ କରୁଛୁ। ବର୍ଷା ଆସିଲେ ପୁଣି ଧୋଇ ଯାଉଛି, ପୁଣି ଆର ବର୍ଷ ତିଆରି କରୁଛୁ, ଏମିତି ଚାଲିଛି ଆଉ। ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 30 ବର୍ଷ ଧରି ସ୍ଥାନୀୟ ବାସିନ୍ଦା ଏହି ଅବସ୍ଥା ଭୋଗୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ମେଡିକାଲ ଯିବାକୁ, ଭରା ନଦୀ ପାର ହେବାକୁ ପଡୁଛି। ଏପରିକି ଏହି ପୋଲ ହିଁ ସେମାନଙ୍କ ଯିବା ଆସିବାର ଏକମାତ୍ର ମାଧ୍ୟମ ହୋଇଥିବାରୁ ପୋଲ ତିଆରି କରିବାକୁ ବାଧ୍ୟ ହେଉଛନ୍ତି। ନିଜ ଉଦ୍ୟମରେ ଶୀତରୁ ଖରା ଋତୁ ଯାଏ ଯାତାୟତ କରିବାକୁ କାଠ ପୋଲ ନିର୍ମାଣ କରନ୍ତି, ହେଲେ ବର୍ଷା ଋତୁ ଆସିଲେ ଭାସିଯାଏ କାଠ ପୋଲ, ଆଉ ଦୁର୍ଦ୍ଦଶା ଭୋଗନ୍ତି ଅଞ୍ଚଳର ବାସିନ୍ଦା। 22-23 ବର୍ଷ ହୋଇଯିବ ଏହି କାଠ ପୋଲ ଉପରେ ନିର୍ଭର କରି ଚାଲିଆସିଛୁ। ଏହି ଜିନିଷଟାକୁ ଆମେ ସରକାରଙ୍କ ତରଫରୁ ମାନେ ସରକାରଙ୍କୁ କେତେ ଜଣାଇ କରି ଲିଖିତ ଆକାରରେ ଜଣାଇଲୁଣି, ସିନା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଏଣୁକରି ଆମେ 7-8ଟା ଗାଁ ଲୋକମାନେ ଚାନ୍ଦା ଭେଦା କରି ବର୍ଷକୁ ବର୍ଷ ଏହିପରିଆ ନିର୍ମାଣ କରିକି ଆମେ ଯାତାୟତ କରିବାର। ତେବେ ସରକାର ଖୁବ୍ ଶୀଘ୍ର କୁଲାଙ୍ଗ ନଦୀ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଦାବି ହେଉଛି। ସରକାର ବାରମ୍ବାର ବିକାଶର ଡିଣ୍ଡିମ୍ବ ପିଟୁଥିବା ବେଳେ କନ୍ଧମାଳ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ଅତ୍ୟନ୍ତ ଲଜ୍ଜାଜନକ। ଅଞ୍ଚଳର ଏହି ଅବସ୍ଥା ସମ୍ବନ୍ଧରେ କ'ଣ ଜିଲ୍ଲା ପ୍ରଶାସନକୁ ଅବଗତ ନାହିଁ, ନା ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ରହିଛି? କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।